ତ ପିଲାମାନେ ଆଜି ଆମେ ଡିସ୍କସନ୍ କରିବା ଭୂଗୋଳ ଅର୍ଥନୀତିର ଯାହାକି ସମ୍ବଳ ଓ ତାହାର ବିକାଶର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶ। ଆମେ ପୂର୍ବ ଭିଡ଼ିଓରେ 50ଟି ପ୍ରଶ୍ନ ଡିସ୍କସନ୍ ପୁରା କରିଦେଇଥିଲେ। ପ୍ରଥମରେ 24ଟା କରିଥିଲେ, 24ଟା। ନେକ୍ସଟ ଭିଡ଼ିଓରେ ଆମେ 24ରୁ 50 ଯାଏଁ ଡିସ୍କସନ୍ କରିଥିଲେ। ଆଜି ଆମେ 50ରୁ 75 ପର୍ଯ୍ୟନ୍ତ ଡିସ୍କସନ୍ କରିବା। 75ଟି କୋଶ୍ଚିନ୍ରେ ପୁରା ଶେଷ ହୋଇଯିବ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯାହାକି ସମ୍ବଳ ତାହାର ବିକାଶ। ଆଜି ଆମେ ଡିସ୍କସନ୍ କରିବା ପ୍ରଶ୍ନ ନମ୍ବର 51, ଯାହାକି ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ପିଲାମାନେ ଦୟାକରି ଆନ୍ସର ଦେବାକୁ ଚେଷ୍ଟା କର। ଯଦି ଯାହାର ପାଖରେ ଗାଇଡ଼ କିଛି ନାହିଁ, ସେ ଦେଖି ଦେଖି ପ୍ରଶ୍ନ ପୁରା ଲେଖିଦେଇକି ଉତ୍ତର ବି ଲେଖିଦିଅନ୍ତୁ, ଯଦ୍ୱାରା ଆପଣଙ୍କୁ ପରୀକ୍ଷାରେ ଏସବୁ ହେଲ୍ପ କରିବ। ତ ପିଲାମାନେ ଆଜି ଅପସନ୍ ଦେଖିବା। ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ତ ରାଇଟ୍ ଆନ୍ସର କେଉଁଟା ହେବ ପିଲାମାନେ? ଆମେ ଜାଣିଥିଲେ କି ଆମେ ପଢ଼ିଥିଲେ ବିକାଶ ସ୍ତର ଅନୁସାରେ ସମ୍ବଳକୁ ଆମେ 3 ଭାଗରେ ବିଭକ୍ତ କରୁଛୁ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର 51 ନମ୍ବରର। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ୍ ହେଲା? ଠିକ୍ ଅଛି। ତ ଆମେ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 52। क्वेश्चन नंबर 52, जोटाकि भारत केबे रियो डी जेनेरियो विश्व बैठक में जोगदे प्राकृतिक संरक्षण निमित्त अधिक ध्यान देता। ऑप्शन ए 1972, ऑप्शन बी 1982, ऑप्शन सी 1992, ऑप्शन डी 2002। तो पिला माने राइट आंसर देवा चेष्टा करो। तो राइट आंसर हम ऑप्शन सी 1992। ठीक अच्छे पिला माने आम ए देखा क्वेश्चन नंबर 53, प्रकृति अनुसार संबल केते भाग में विभक्त करा जायछि। ऑप्शन ए 2, ऑप्शन बी 3, ऑप्शन सी 4, ऑप्शन डी 5। राइट आंसर कोड हम पिला माने दयाकरी आंसर देवा चेष्टा करंतु। तो 53 नंबर राइट आंसर हम ऑप्शन बी 3। प्रकृति अनुसार आम संबल को 3 भाग में विभक्त करू। क्वेश्चन नंबर 54, भूपृष्ठस्थ केतेक निर्दिष्ट स्थान में सीमित भाव मिलुवा संबल केउं संबलर अंतर्गत। ऑप्शन ए सर्वत्र सुलभ संबल, ऑप्शन बी स्थानीय संबल, ऑप्शन सी अक्षय संबल, ऑप्शन डी क्षयशील संबल। तो पिला माने यार राइट आंसर कोड हम आपण माने कमेंट सेक्शन रे जणांतु। तो पिला माने आपण माने जानि पारथुए एक निर्दिष्ट स्थान में सीमित भाव में मिलुवा संबल स्थानीय संबल कह जाए। गोटे निर्दिष्ट स्थान में जोड़ा कि मिलुथो। तो ऑप्शन कोड हम ऑप्शन बी हम स्थानीय संबल। तो पिला माने आमे देखिबा क्वेश्चन नंबर 55, परिवेश रे थिबा पदार्थ जे गुड़िक मनुष्यर आवश्यकता पूरण करि परिबो, मात्र आजिर ज्ञान कौशल अनुसार से गुड़िकर व्यवहार होई पारु नाही, ताहाकु कौन कहा जाए। ऑप्शन ए संबल भंडार, ऑप्शन बी अपूरणीय संबल, ऑप्शन सी स्थानीय संबल, ऑप्शन डी सांस्कृतिक संबल। तो पिला माने 55 रो राइट आंसर हम ऑप्शन ए स्थानीय संबल। 56, जो संबल पदार्थ गुड़िकर संधान मिल पारिछि मात्र व्यवहार उपयोगी हो पारि नाही, किंतु भविष्य में उपयोगी होबार आशा अच्छी, ताहा केउं संबलर अंतर्गत। संरक्षित संबल, प्राकृतिक संबल, नवीकरण योग्य संबल, प्रच्छन्न संबल। तो पिला माने राइट आंसर कोड हम 56 रो राइट आंसर 56 रो राइट आंसर हम ऑप्शन ए, जड़ा कि संरक्षित संबल। संधान मिली संरक्षित होगी अच्छी, आम भविष्य में ताहाकू व्यवहार उपयोगी करि परिबा। ऑप्शन ए हम राइट आंसर। तो पिला माने 57, क्वेश्चन नंबर 57, निजस्व अधिकार रे थिबा संपत्ति
କେଉଁ ସମ୍ବଳର ଅନ୍ତର୍ଗତ? ନିଜସ୍ୱ ଅଧିକାରରେ ଥିବା ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଗତ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ସାମାଜିକ ସମ୍ବଳ। ଯେଉଁଟା ତମ ନିଜ ଅଧିକାରରେ ଅଛି ତ ସେଇଟା ବ୍ୟକ୍ତିଗତ ସମ୍ବଳ ହବ ନା। ତ ଅପସନ୍ ସି ହବ ରାଇଟ୍ ଆନ୍ସର୍, ଯେଉଁଟାକି ବ୍ୟକ୍ତିଗତ ସମ୍ବଳ। ଅପସନ୍ ସି ହବ ରାଇଟ୍ ଆନ୍ସର୍, ବ୍ୟକ୍ତିଗତ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 58, କୌଣସି ଗୋଷ୍ଠୀରେ ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ବ୍ୟକ୍ତିଗତ ସମ୍ବଳ, ଅପସନ୍ ବି ଗୋଷ୍ଠୀଗତ ସମ୍ବଳ, ଅପସନ୍ ସି ସଂରକ୍ଷିତ ସମ୍ବଳ, ଅପସନ୍ ଡି ଗଚ୍ଛିତ ସମ୍ବଳ। ରାଇଟ୍ ଆନ୍ସର୍ କୋଉଟା ହବ ପିଲାମାନେ? ତ 58ର ରାଇଟ୍ ଆନ୍ସର୍ ହବ ଅପସନ୍ ବି ଗୋଷ୍ଠୀଗତ ସମ୍ବଳ। ତ ପିଲାମାନେ ଆମେ ଏବେ ଦେଖିବା 59, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ବ୍ୟକ୍ତିଗତ, ଅପସନ୍ ବି ଗୋଷ୍ଠୀଗତ, ଅପସନ୍ ସି ଜାତୀୟ, ଅପସନ୍ ବି ଜୈବ ସମ୍ବଳ। ତ ଏହାର ରାଇଟ୍ ଆନ୍ସର୍ ହବ ପିଲାମାନେ ଅପସନ୍ ସି, ଯେଉଁଟାକି ଆମେ ଜାତୀୟ ସମ୍ବଳ ବୋଲି କହୁ। କ୍ୱେଶ୍ଚିନ୍ ନମ୍ବର 60, ଉପକୂଳଠାରୁ ସମୁଦ୍ର ଆଡ଼କୁ ଗଲେ କେତେ ନଟିକାଲ ମାଇଲ ଦୂରତା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ 11, ଅପସନ୍ ବି 12, ଅପସନ୍ ସି 13, ଅପସନ୍ ଡି 14। ତ ଆମେ ଜାଣିଥିଲେ ପିଲାମାନେ ସମୁଦ୍ର ଆଡ଼କୁ 12 ନଟିକାଲ ମାଇଲ ଦୂରତା। ତ ରାଇଟ୍ ଆନ୍ସର୍ ହବ ଅପସନ୍ ବି 12। ପିଲାମାନେ ପଢ଼ିଲା ସମୟରେ ଦୟାକରି ଧ୍ୟାନ ଦେଇ ଶୁଣିବେ, ଯଦ୍ୱାରା କି ଆପଣମାନେ ଏ କ୍ୱେଶ୍ଚିନ୍ ଯାକର ଆନ୍ସର୍ ପୁରା ଡାଇରେକ୍ଟଲି କହିପାରିବେ। ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସମ୍ବଳକୁ କ'ଣ କୁହାଯାଏ? ଯେଉଁଟାକି ଇଣ୍ଟରନ୍ୟାସନାଲ୍, ଯେଉଁ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସମ୍ବଳ କ'ଣ କୁହାଯାଏ? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଅନ୍ତର୍ଜାତୀୟ ସମ୍ବଳ। ଯେଉଁଟାକି ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ। ତ 61ର ରାଇଟ୍ ଆନ୍ସର୍ ହବ ଅନ୍ତର୍ଜାତୀୟ ସମ୍ବଳ। ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଇଥିବା ମାନେ କ'ଣ? ଅନ୍ତର୍ଜାତୀୟ ସମ୍ବଳ। ତ ପିଲାମାନେ ଆମେ 62 ଦେଖିବା, ଅନ୍ତର୍ଜାତୀୟ ସମ୍ବଳ ଉପରେ କାହାର କର୍ତ୍ତୃତ୍ୱ ରହିଥାଏ? ସରକାର, ମହାଦେଶ, ବିଶ୍ୱ ଜାତିସଂଘ, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତ 62ର ରାଇଟ୍ ଆନ୍ସର୍ ହବ ପିଲାମାନେ, ପୁରା ଆପଣ ଯଦି କ୍ଲିଅରରେ ଦେଖାଯାଉନି ତ ମୁଁ ପଢ଼ି ଦେଉଛି, ଆପଣମାନେ ଲେଖିପାରିବେ। ତ 62ର ରାଇଟ୍ ଆନ୍ସର୍ ହବ ଅପସନ୍ ସି ବିଶ୍ୱ ଜାତିସଂଘ। ରାଇଟ୍ ଆନ୍ସର୍ ହବ ଅପସନ୍ ସି ବିଶ୍ୱ ଜାତିସଂଘ। କ୍ୱେଶ୍ଚିନ୍ ନମ୍ବର 63, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ ନାହିଁ? ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ ନାହିଁ? ଅପସନ୍ ଏ ଜନସଂଖ୍ୟା ବୃଦ୍ଧି, ଅପସନ୍ ବି ଭୂତତ୍ୱୀକରଣ, ଅପସନ୍ ସି ଓଜୋନ ସ୍ତର ହ୍ରାସ, ଅପସନ୍ ଡି ଭୂକ୍ଷୟ। ତ ଏହାର ରାଇଟ୍ ଆନ୍ସର୍ କୋଉଟା ହବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହବ 63ର ରାଇଟ୍ ଆନ୍ସର୍ ହବ ଅପସନ୍ ଏ, ଯେଉଁଟାକି ଜନସଂଖ୍ୟା ବୃଦ୍ଧି ହୁଏ ନାହିଁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 64, ପ୍ରକୃତି, ପ୍ରଯୋଗ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି? ଅପସନ୍ ଏ ସମ୍ବଳ, ଅପସନ୍ ବି ମନୁଷ୍ୟ, ଅପସନ୍ ସି ଯନ୍ତ୍ରପାତି, ଅପସନ୍ ଡି ପରିବହନ ଓ ଯୋଗାଯୋଗ। ତ 64ର ରାଇଟ୍ ଆନ୍ସର୍ କୋଉଟା ହବ ପିଲାମାନେ? ତ ପିଲାମାନେ 64ର ରାଇଟ୍ ଆନ୍ସର୍ ହବ ଅପସନ୍ ବି ମନୁଷ୍ୟ। ଅପସନ୍ ବି, ହେଲା, ମୁଁ ଠିକ୍ କରିଦେଉଛି ଭଲ ଭାବରେ। ଅପସନ୍ ବି ମନୁଷ୍ୟ। 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? ତ ଆମେ ପିଲାମାନେ ଜାଣିଥିଲେ 12 ନଟିକାଲ ମାଇଲ ମାନେ କେତେ? 65ର ରାଇଟ୍ ଆନ୍ସର୍ କୋଉଟା ହବ? 22.2 କିଲୋମିଟର, 370 କିଲୋମିଟର, 1.852 କିଲୋମିଟର, କୌଣସି ନୁହେଁ। ତ 65ର ରାଇଟ୍ ଆନ୍ସର୍ ହବ 22.2
2 किलोमीटर। ବହିରେ ସବୁ ଅଛି ପିଲାମାନେ, ପାଠଟା ପୁରା ଠିକ୍ ସେ ପଢ଼ିଦେବ, ପଢ଼ିଲା ବେଳେ ମନ ଦେଇ ଶୁଣିବ, ତ ଏହି କୋଶ୍ଚିନ୍ କିଛି ନାହିଁ, ଆରାମସେ ଆପଣ କରିପାରିବ। କୋଶ୍ଚିନ୍ ନମ୍ବର 66, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ ଗଚ୍ଛିତ ସମ୍ବଳ, ଅପସନ୍ ବି ଅସରନ୍ତି ସମ୍ବଳ, ଅପସନ୍ ସି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ, ଅପସନ୍ ଡି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? 66ର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଆମେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କହୁ। ଠିକ୍ ଅଛି, ଏଇଟା ଦ୍ୱିତୀୟ ପାଠଟା ଅଛି ଭୂ ସମ୍ବଳର, ତ ଭୂ ସମ୍ବଳ ଅଛି, ଏଇଟା ପଢ଼ିଲା ପରେ ଡିସ୍କସନ୍ କରିବା। ଆଉ ଏବେ 75ଟି କୋଶ୍ଚିନ୍ ଅଛି, 75ଟି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 67, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଛି? ତ ପିଲାମାନେ ଅପସନ୍ ଏ ହେଉଛି 8, ଅପସନ୍ ବି ହେଉଛି 4, ଅପସନ୍ ସି ହେଉଛି 4, ଅପସନ୍ ଡି ହେଉଛି 5। ତ 67ର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି 5। ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? 68ର ଅପସନ୍ ଏ ହେଉଛି ବକ୍ସାଇଟ୍ ପିଣ୍ଡ, ଅପସନ୍ ବି ହେଉଛି ଲୌହ ପିଣ୍ଡ, ଅପସନ୍ ସି ହେଉଛି ଆଲୁମିନା ପିଣ୍ଡ, ଅପସନ୍ ଡି ହେଉଛି ମାଙ୍ଗାନିଜ୍ ପିଣ୍ଡ। 68ର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ମାଙ୍ଗାନିଜ୍ ପିଣ୍ଡ। କୋଶ୍ଚିନ୍ ନମ୍ବର 69, ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ ଅଟେ? ନବୀକରଣ ଅଯୋଗ୍ୟ ସମ୍ବଳ, ସରନ୍ତି ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ପିଲାମାନେ ଅପସନ୍ ମୁଁ ଭୁଲ କହିଦେଲି, ଅପସନ୍ ଏ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ବି ହେଉଛି ସରନ୍ତି ସମ୍ବଳ, ଅପସନ୍ ସି ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ, ଅପସନ୍ ଡି ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ତ ରାଇଟ୍ ଆନ୍ସର୍ ହେବ 69ର ଅପସନ୍ ଡି, ଯେଉଁଟାକି ଅସରନ୍ତି ସମ୍ବଳ ବୋଲି ଆମେ କହୁ। ସୌରଶକ୍ତି କେବେ ସରିବ କି? କେବେ ବି ସରିବନି। ବାୟୁ, ସୌରଶକ୍ତି, ଭୂମି ଏସବୁ ଅସରନ୍ତି ସମ୍ବଳ। କୋଶ୍ଚିନ୍ ନମ୍ବର 70, ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳ ଗ୍ରହଣଯୋଗ୍ୟ, ଉପଯୋଗୀ, ସୁଗମ୍ୟ। ତ ଆମେ ଜାଣିଥିଲେ ଅପସନ୍ ଡି ହେଉଛି ସୁଗମ୍ୟ, ଯେଉଁଟାକି ରାଇଟ୍ ଆନ୍ସର୍ ହେବ। ବହିରେ ପୁରା ଅଛି, ଆମେ ପୁରା ଡିସ୍କସନ୍ କରିଥିଲେ, ପୁରା ପଢ଼ିଥିଲେ। ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? ଅପସନ୍ ଏ ବ୍ୟବହୃତ, ଅପସନ୍ ବି ଅବ୍ୟବହୃତ ବା ଅଜ୍ଞାତ, ଅପସନ୍ ସି ପରିତ୍ୟକ୍ତ, ଅପସନ୍ ଡି ସୀମିତ। ତ 71ର ରାଇଟ୍ ଆନ୍ସର୍ କେଉଁଟା ହେବ? 71ର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଅବ୍ୟବହୃତ ବା ଅଜ୍ଞାତ। ବିଟା ରାଇଟ୍ ଆନ୍ସର୍ ହେବ। ପିଲାମାନେ ଆଉ ସବୁ 4ଟି କୋଶ୍ଚିନ୍ ରହିଲା, ଯେଉଁଟାକି 4ଟା ଡିସ୍କସନ୍ କରିଦେଲା ପରେ ଆମର ପୁରା ସରିଯିବ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶ। ଠିକ୍ ଅଛି, ଏଇଟା ଠିକ୍ସେ ଦେଖାଯାଉନି, ମୁଁ ପଢ଼ି ଦେଉଛି, ଆପଣମାନେ ଲେଖିଦେବେ। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଅପସନ୍ ଏ ଧାରଣୀୟ ବିକାଶ, ଅପସନ୍ ବି ସମ୍ବଳ ସଂରକ୍ଷଣ, ଅପସନ୍ ସି ସମ୍ବଳର ଯୋଜନା, ଅପସନ୍ ଡି ସମ୍ବଳର ବ୍ୟବହାର। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ ଅପସନ୍ 72ର ଅପସନ୍ ଏ ହେଉଛି ଧାରଣୀୟ ବିକାଶ। କୋଶ୍ଚିନ୍ ନମ୍ବର 73, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ ତାହାକୁ କେଉଁ ସମ୍ବଳ କୁହାଯାଏ? ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ ତାହାକୁ କେଉଁ ସମ୍ବଳ କୁହାଯାଏ? ଜୈବ ସମ୍ବଳ, ଅପସନ୍ ବି ପ୍ରାକୃତିକ ସମ୍ବଳ, ଅପସନ୍ ସି ସାଂସ୍କୃତିକ ସମ୍ବଳ, ଅପସନ୍ ଡି ସର୍ବତ୍ର ସୁଲଭ ସମ୍ବଳ। ତ 73ର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ପ୍ରାକୃତିକ ସମ୍ବଳ। ଠିକ୍ ସେ ହେଲାନି, ଅପସନ୍ ବି ପ୍ରାକୃତିକ ସମ୍ବଳ।
रियो डि जेनेरियो बैठक केबे अनुष्ठित होइतिला? 74 ऑप्शन ए 1965, 1957, 1992, 2005। तो 73 ର ରାଇଟ୍ ଆନ୍ସର୍ ହେବ ଅପସନ୍ ବି 73 ନା 74। 74 ର ରାଇଟ୍ ଆନ୍ସର୍ ହେବ କୋଉଟା ହେବ? ଅପସନ୍ ସି ହେବ 1992 ରିଓ ଡି ଜେନେରିଓ ବୈଠକ। पेट्रोलियम केउं संबलर एक उदाहरण? एटा पूरा सहज। 75 ର राइट आंसर। राइट आंसर हबो कोंडा हबो? ऑप्शन ए नवीकरण योग्य, नवीकरण अयोग्य, गच्छित संबल, सांस्कृतिक संबल। नवीकरण अयोग्य हबो राइट आंसर। तो पिला माने पूरा 75 टी क्वेश्चन पूरा डिस्कशन कर देछि। पार्ट 1, पार्ट 2, पार्ट 3 पूरा भलो भाबरे देखि देबो। प्रथम पाठटा भी पूरा मु भलो भाबरे पढैछि, पूरा पढि देबो ओ पढिबा को चेष्टा। तो पिला माने आज सरिला प्रथम अध्यायर प्रथम पाठ जोड़ा कि संबल ताहार विकासर पूरा 75 टी जाक क्वेश्चन पूरा मु करी पूरा डिस्कशन करी सरे देछि। तो प्रथम वीडियोटा को पूरा भलो भाबरे देखि देबो, बहिटा को पूरा पढिबो ओ क्वेश्चन आंसर क्वेश्चन जाक निजे निजे करियो चेष्टा करियो। जार पाखरे किछि गाइड भी नाही से ए सब क्वेश्चन को देखि देखि लिखिबो और आंसर जाको पूरा ऑप्शन ए बी सी डी जोड़ा भी मो राइट आंसर कहछि सेटा को ठीक भाबरे लिखि दो। आ एति डिस्कशन कला परे तमरो डाउट पूरा क्लियर हो जियो। तो नेक्स्ट अछि देखो द्वितीय पाठ भू संबल अछि। पाठडा को पूरा पढिबा भलो भाबरे बुझियो, तापरे तार भी एमसीक्यू हम डिस्कशन करिबा नेक्स्ट वीडियो रे। वीडियो जदि भल लागिछि पिला माने लाइक शेयर सब्सक्राइब निश्चय करियो और सांग मानक पाखो पठेबो। वीडियो बनवार गोटे उद्देश्य कि बहुत किछि पिला अछन जो माने कि गाइड किनि पारबो नांती से माने प्रिपेयर हे पारे, जो माने गाइड भी अछि जा पाखरे से माने भी तांकर रिवीजन होई जियो।